ଏମିତି ତ କେତେବେଳେ ସକାଳେ ଯାଇକି ରାତି ହେଇଯାଏ, ବିଲକୁଲ ଜଣାପଡ଼େନି। ଆଉ ଏଇ ନନଭେଜ୍ ଦିନରେ ବୋଝ ଉପରେ ଲଳିତା ବିଡ଼ା ଭଳିଆ ମୋ ଘରେ କେତେ ଜଣ ଅଛନ୍ତି ଭେଜ୍ ଖାଇବେ, କେତେ ଜଣ ଅଛନ୍ତି ନନଭେଜ୍ ଖାଇବେ। ଆଉ ସମସ୍ତଙ୍କର ଅଲଗା ଅଲଗା ରୁଚି ଆଉ ଅଲଗା ଅଲଗା ଡିମାଣ୍ଡ। ସମସ୍ତଙ୍କର ଡିମାଣ୍ଡ ପୂରଣ କରୁ କରୁ ବିଚରା ଫସିଯାଏ ମୁଁ। କିନ୍ତୁ କ'ଣ କରିବା, ପରିବାରରେ ଅଛେ ମାନେ ସମସ୍ତଙ୍କର ମନକୁ ନେଇକି ତ ରୋଷେଇ କରିବାକୁ ପଡ଼ିବ। ଦିନକ ଆଗରୁ ରିଧିର ଡିମାଣ୍ଡ ଥିଲା ଯେ ମାମା, ମୋତେ ଟିଫିନ୍ ବକ୍ସରେ ଦେବ ଭେଜ୍ ନୁଡୁଲ୍ସ। ତାକୁ ଭେଜ୍ ନୁଡୁଲ୍ସ ଦେଇଦେଲି। ଆଉ ଆଜି ଆମର ଯେହେତୁ ନନଭେଜ୍ ଦିନ, ଆମେ ଟିକେ ଆଇଁଷ ଖାଇବୁ, ତେଣୁ ଭାବିଲି ହଜବାଣ୍ଡଙ୍କର ମଧ୍ୟ ମନ ପସନ୍ଦର ତାଙ୍କର କିଛି ଦେଶୀ ଆଇଟମ୍ ବନେଇକି ତାଙ୍କୁ ଲଞ୍ଚ ବକ୍ସରେ ଦେବି ବୋଲି। ତାଙ୍କୁ ତାଙ୍କ ମନ ପସନ୍ଦର ଖଟା ମିଠା କୋଳଥ ଡାଲି, ଆଳୁ ବାଇଗଣ ଭର୍ତ୍ତା, ତା ସହିତ ଛୋଟ ଛୋଟ କଟା ଆମ୍ବ ଆଉ ତା ସହିତ ଫୁଲା ଫୁଲା ରୁଟି ତାଙ୍କୁ ଲଞ୍ଚ ବକ୍ସରେ ଦେଇଦେଲି। ତାପରେ ଚାଲିଲି ମାଛ ଆଣିବାକୁ। ମାଛ ଆଣିବାକୁ ଗଲାବେଳକୁ ଗୋଟେ ବଢ଼ିଆ ଜିନିଷଟେ ମୋତେ ମିଳିଗଲା, କୁସୁମ କୋଳି। କେବେ ମୁଁ ଖାଇନଥିଲି କି ଦେଖିନଥିଲି, କିନ୍ତୁ ଇଣ୍ଟରନେଟ୍ରେ ଏତେ ଭାଇରାଲ୍ ହେଇଛି କୋଳିଟା, ମୁଁ ଦେଖୁ ଦେଖୁ ଜାଣିଦେଲି। ସେଇଥିରୁ ମୁଁ 2ଟା ଭାଗ ନେଇକି ପଳେଇ ଆଇଲି, ଭାଗକୁ 20 ଟଙ୍କା ଦେଇକି 40 ଟଙ୍କା। ତାପରେ ଯେହେତୁ ଗୋଟେ ସମୁଦ୍ର ମାଛ ଆଣିଥିଲି, ମାଛବାଲା ଭାଇଙ୍କୁ ପଚାରିଲା, ସେ କହିଲେ ଏଇଟା ହେଉଛି ଚମ୍ପା ମାଛ। ତେଣୁ ସମୁଦ୍ର ମାଛ ଯେହେତୁ, ମୁଁ ଭାବିଲି ଆଜି ଏକଦମ କେରଲା ଷ୍ଟାଇଲର ନଡ଼ିଆ ତେଲରେ ନଡ଼ିଆ କ୍ଷୀର ଦେଇକି ବନେଇବା ମାଛ ତରକାରୀ। 2ଥର ନଡ଼ିଆ କ୍ଷୀର ବାହାର କରିଦେଲି। ମସଲାରେ କଞ୍ଚା ଲଙ୍କା, ଅଦା, ରସୁଣ, ପିଆଜ, ହଳଦୀ ପାଉଡ଼ର, ଧନିଆ ପାଉଡ଼ର ନେଇକି ଗ୍ରାଇଣ୍ଡିଙ୍ଗ କରିଦେଲି। ନଡ଼ିଆ ତେଲରେ ଟିକିଏ ମେଥି ଆଉ ଟିକେ ସୋରିଷ, କଞ୍ଚା ଲଙ୍କା, ଭେରସୁଙ୍ଗା ପତ୍ର, ପିଆଜକୁ ଭାଜି ଦେଇକି ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ କଷି ଦେଇକି ତାପରେ ବାକି ତକ ନଡ଼ିଆ କ୍ଷୀର ମୁଁ ଦେଇଦେଲି। ସ୍ୱାଦ ଅନୁସାରେ ଲୁଣ, ଅଳ୍ପ ଟିକେ ତେନ୍ତୁଳି ରସ ଆଉ କଞ୍ଚା ଭେରସୁଙ୍ଗା ପତ୍ର ଦେଇଦେଲି। ମାଛ ଦେଇଦେଲି। ଗ୍ରେଭି ଟିକେ ବହଳିଆ ହେଇଗଲା ବେଳକୁ ଆଉ ଥରେ ଛୁଙ୍କ ଦେଇଦେଲି। ଯାହା ହଉ, ସମସ୍ତେ ଆଜି ଖୁସିରେ ଖାଇଦେଲେ ବୋଲି ମୋ ମନଟା ବି ଖୁସି ହେଇଗଲା।